ବେଲେ ତୁଣ୍ଡକୁ ଯଶୋବନ୍ତୀ ଚାହିଁ ଏମାନ ପୂର୍ବୁ ମୋହର ଦିନେ ଦେଖା ନାହିଁ ଏମନ୍ତେ ଯେ ଦଶ ବେଳ ଯଶୋଦା ଦେଖନ୍ତି ଉତ୍ପାତ ଅରିଷ୍ଟ ବୋଲି ମନେ କଲେ ଭୀତି মুখে তু তু করিছে পপকান্তি যে মাতা পাদ দুলি নেই দিয়ন্তি শিরে ঠিয়া চিতা ঝুଣା ঝুরা মারি মায়ে কৃষ্ণে কোল করি পৃথি সঙ্গতরে জড়ি তহ ছন্তি হরি কোটি কোটি মন্দির কি কোটি বসুন্ধরি তলু অধিক কৃষ্ণ ছন্তি তনি ভারি ପାଞ୍ଚ ବେଳ ଯାଏ ତଲୁ ଟେକି ନ ପାରିଲା ମେରୁ ଗାଢ଼ ଅଧିକ ଶରୀର ମଳିଲା ସୁକ ମୁନି ବୋଲନ୍ତି ଯେ ଶୁଣ ନୃପବର ଅସମ୍ଭବ ବିଷ୍ଣୁ ମାୟା ଅତି ଅଗୋଚର ଦଣ୍ଡ ଦଣ୍ଡ କରେ ବିଷ୍ଣୁ ଯେଉଁ କୃତ୍ୟ କଲେ ତା ସେ ସଂକ୍ଷେପି ମୋତେ କହିବା କବଲେ ସମସ୍ତଙ୍କୁ ମୋହ କରିଛନ୍ତି ନାହିଁ ଜଣେ ଭ୍ରମୁଛନ୍ତି ବିଷ୍ଣୁ ଚିତ୍ରକୂଟ ମାୟା ବଣେ ବସୁଦେବ ଉଗ୍ରସେନ ଗାର୍ଗ୍ୟ ତିନି ଜଣ ଦୈବୀ ମାୟା ଏହାଙ୍କୁ ନ ଛାଡ଼ଇ କ୍ଷଣ ଯଶୋଦା ଦେବୀ ପ୍ରସବ କରି ନିଦ୍ରା କାଳ ଯେଉଁ ଯେଉଁ କଥା ହେଲା କିଛି ନ ଜାଣିଲ ଜାଣ ବସୁଦେବ ଯେ ଆଣିଲା କନ୍ୟା ପାଳଟାଇ ଯେତେବେଳେ ଫଳ ଫୁଲ ଉଠିଲେ ଚିଆଇ ଜାଣନ୍ତି ଯଶୋଦା ବେନି କୃଷ୍ଣ କଲେ ଚାତ ଦେବକୀ ଦୁହିତା ଜାଣି କଂସ କରି ହତ ଏକଥା ସମ୍ପ୍ରତେ କରୁ ଅଛନ୍ତି ସମସ୍ତେ ନନ୍ଦ ଯଶୋଦା ଗୋପାଳ ଗୋପିଛନ୍ତି ଯେତେ ଆଣ୍ଟେ କୋଳ କରି ଦେବୀ ଲୋଡ଼ି ପୁଣି ତୋଳି ତିଳେ ମାତ୍ର ଭୂମିରୁ ନ ପାରିଲେ କଚାଲି ପିମ୍ପୁଡ଼ି ପରାକ୍ରମେ କି ପର୍ବତ ଚାଲଇ ସୁଚିର